ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମିରାଜ କିଚେନ୍ ଆରୋମାକୁ। ଆଜି ଆମେ ପ୍ରସ୍ତୁତ କରିବା କାନିକା। ଏହା ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା 56 ଭୋଗ ମଧ୍ୟରୁ ଅନ୍ୟତମ। ଏହାକୁ ଆମେ ବିଭିନ୍ନ ପୂଜା ପର୍ବାଣି, ଉପାସ ବ୍ରତରେ କରିକି ଖାଇଥାଉ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଥିପାଇଁ ଦରକାରୀ ସାମଗ୍ରୀ ଏଠାରେ ଆପଣ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ପ୍ରଥମେ କଡ଼େଇକୁ ଗରମ କରିବା। ଦେଶୀ ଘିଅ 5 ଚାମଚ ଦେବା। ଆପଣ ଯେକୌଣସି ଘିଅ କିମ୍ବା ତେଲ ୟୁଜ୍ କରିପାରନ୍ତି, କିନ୍ତୁ ଘିଅରେ ବାସ୍ନା ଭଲ ଆସେ। ତାପରେ ଆମେ ଗୋଟା ଗରମ ମସଲା ପକାଇବା। ଗୋଟା ଡାଲଚିନି, ଗୋଟା ଜାୟତ୍ରୀ, ଦୁଇଟି ଗୁଜୁରାତି ଟିକେ ଖୋଲି କରି, ତିନି ଚାରିଟା ଲବଙ୍ଗ, ସାତ ଆଠଟା ଗୋଲମରିଚ ଓ ଦୁଇଟି ତେଜପତ୍ର। ଏହାକୁ ଟିକେ ଭାଜିବାକୁ ଦେବା ଏବଂ ଭାଜି ହୋଇଗଲା ପରେ ସାତ ଆଠଟି କାଜୁ ପକାଇବା। କାଜୁ ଭାଜି ହେଇଗଲା ପରେ ଆମେ କିଛିଟା କିସମିସ୍ ମଧ୍ୟ ଆଡ଼୍ କରିପାରିବା। ମୁଁ ଏଠାରେ 10-12ଟି କିସମିସ୍ ନେଇଛି। କାଜୁ ଏବଂ କିସମିସ୍କୁ ଭାଜିବାକୁ ଦେବା। ବର୍ତ୍ତମାନ ଆମେ ପକାଇବା ଅରୁଆ ଚାଉଳ। ମୁଁ ଏଠାରେ ଦେଢ଼ କପ୍ ଚାଉଳ ନେଇଛି। ଦେଢ଼ କପ୍ ଚାଉଳକୁ ମୁଁ 10 ମିନିଟ୍ ତଳେ ଭଲ ଭାବରେ ଧୋଇକରି ପାଣିରେ ଭିଜାଇଥିଲି। ବର୍ତ୍ତମାନ ଚାଉଳକୁ 2 ମିନିଟ୍ ଭାଜିବା। ଆରାମସେ ଭାଜିବା, ଯେପରିକି ଚାଉଳ ଭାଙ୍ଗି ନଯାଏ। ବର୍ତ୍ତମାନ ଦେବା ଆମେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ କିଛି ସମୟ ଭାଜିବାକୁ ଦେବା ଏବଂ ତାପରେ ପକାଇବା ଚିନି। ଚିନି ମୁଁ ଏଠାରେ 4 ଟେବୁଲ୍ ସ୍ପୁନ୍ ପକାଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଚିନି ପକାଇ ପାରନ୍ତି। ଚିନି ପକାଇ ଗୋଳେଇଲା ପରେ ଏବେ ପକାଇବା ପାଣି। ମୁଁ ଏଠାରେ ଯେହେତୁ ଦେଢ଼ କପ୍ ଚାଉଳ ନେଇଥିଲି, ସେଥିପାଇଁ 3 କପ୍ ପାଣି ନେଇଛି। ମନେ ରଖିବେ, ଆପଣ ଯେଉଁ କପ୍ କିମ୍ବା ପାତ୍ର ୟୁଜ୍ କରୁଛନ୍ତି ଚାଉଳ ମାପିବା ପାଇଁ, ସେଇ କପ୍ କିମ୍ବା ପାତ୍ରରେ ପାଣି ପକାଇବେ। ପାଣି ପକାଇ ସାରିଲା ପରେ ପାଣିକୁ ଟିକେ କିଛି ସମୟ ଫୁଟିବାକୁ ଦେବା। ଫୁଟିଗଲା ପରେ ଆମେ ଫ୍ଲେମ୍କୁ ସିମ୍ କରିକି ତାପରେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି 10-15 ମିନିଟ୍ ଅପେକ୍ଷା କରିବା। ତାପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ କାନିକା। ଦେଖନ୍ତୁ, କାନିକା କିପରି ପରଫେକ୍ଟଲି ସିଝି ଯାଇଛି। ଏବେ ଟିକେ ମଏଶ୍ଚର ଦେଖାଯାଉଛି, କିନ୍ତୁ ଡିସ୍ରେ ବାଢ଼ିଲା ପରେ ଆପଣଙ୍କୁ ପରଫେକ୍ଟ ଲାଗିବ। ମାତ୍ର 15-20 ମିନିଟ୍ ଭିତରେ ଆପଣ ପ୍ରସ୍ତୁତ କରିପାରିବେ କାନିକା। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହିଲି, ଦେଖା ହେବ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ନମସ୍କାର।